ସମାଜର ତାଳିରେ ଖୁସି ହେଲା ନାରୀ। ଉପହାର ଫୁଲତୋଡ଼ାର ସମ୍ଭାରରେ ନାରୀ ଓଠରେ ଖେଳିଗଲା ଚେନାଏ ହସ। ସମାଜକୁ ଧନ୍ୟବାଦର ମିଠେଇ ଖୁଆଇ ମନରେ ଥିବା ଅଜସ୍ର ପ୍ରଶ୍ନକୁ ପ୍ରତିଥର ଭଳି ମନରେ ହିଁ ମାରିଦେଲା ନାରୀ। କିନ୍ତୁ ବର୍ତ୍ତମାନର ସମୟରେ କ'ଣ ସତରେ ନାରୀ ସୁରକ୍ଷିତ? ସବଳା, ସଶକ୍ତ, ସୁରକ୍ଷିତ ଏଭଳି ଓଜନଦାର ଶବ୍ଦର ମୁକୁଟ ପ୍ରସ୍ତୁତ କରି ନାରୀ ମୁଣ୍ଡରେ ଅଭିଷିକ୍ତ କରାଏ ତଥାକଥିତ ସମାଜ, ଆଉ ତାଳି ମାରି କୁହେ ହାପି ଓମେନ୍ସ ଡେ। ନିକଟରେ ଗଲା ଅନ୍ତର୍ଜାତୀୟ ମହିଳା ଦିବସ। ଇତ୍ୟ ଅବସରରେ ଅନେକ କାର୍ଯ୍ୟକ୍ରମେ ନାରୀର ଉପଲବ୍ଧିକୁ ସ୍ମରଣ କରାଗଲା। ଇତିହାସର ପୃଷ୍ଠା ଓଲଟାଇ ରାଜନୀତି, ସାମାଜିକ, କ୍ରୀଡ଼ା, ସାମରିକ ଭଳି ବିଭିନ୍ନ କ୍ଷେତ୍ରରେ ସଫଳ ମହିଳା ବ୍ୟକ୍ତିତ୍ୱଙ୍କୁ ଭୁରି ଭୁରି ପ୍ରଶଂସା କରାଗଲା। ଓମେନ୍ ଇକ୍ୱାଲିଟି ବିଷୟରେ ଆଲୋଚନା କରାଗଲା। ଯୁଗେ ଯୁଗେ ନାରୀକୁ କେତେ ସମ୍ମାନ ଦେଇଛି ଏ ସମାଜ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଲା। ଯୋଦ୍ଧା, ଜାୟା, ଜନନୀ, ନାରୀର ଅନେକ ରୂପକୁ ସଲାମ କଲା ଏ ସମାଜ। ସମାଜର ତାଳିରେ ଖୁସି ହେଲା ନାରୀ। ଉପହାର ଫୁଲତୋଡ଼ାର ସମ୍ଭାରରେ ନାରୀ ଓଠରେ ଖେଳିଗଲା ଚେନାଏ ହସ। ସମାଜକୁ ଧନ୍ୟବାଦର ମିଠେଇ ଖୁଆଇ ମନରେ ଥିବା ଅଜସ୍ର ପ୍ରଶ୍ନକୁ ପ୍ରତିଥର ଭଳି ମନରେ ହିଁ ମାରିଥିଲା ନାରୀ। କିନ୍ତୁ ବର୍ତ୍ତମାନର ସମୟରେ କ'ଣ ସତରେ ନାରୀ ସୁରକ୍ଷିତ? ଯଦି ଏ ପ୍ରଶ୍ନର ଉତ୍ତର ହଁ, ତେବେ ପ୍ରତି 2ରୁ 3 ଦିନରେ ଥରେ କାହିଁକି ନ୍ୟୁଜ୍ ହେଡଲାଇନରେ ଶୁଭୁଛି ନାରୀର ଚିତ୍କାର? ଦେଶର ରାଜଧାନୀ ଯେତେବେଳେ ନିର୍ଭୟା କାଣ୍ଡକୁ ଦେଖିଲା, ସେତେବେଳେ କେବଳ ଦିଲ୍ଲୀ କାହିଁକି, ସାରା ଦେଶର ଆଖିରୁ ଝରି ଆସିଥିଲା ରକ୍ତର ଲୁହ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କ'ଣ ଭୁଲ ଥିଲା ସେ ଝିଅଟିର? ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏହାରି ଭିତରେ କେତେ ଅନ୍ତର୍ଜାତୀୟ ମହିଳା ଦିବସ ଚାଲିଗଲେଣି ତାର ଠିକଣା ନାହିଁ, କିନ୍ତୁ ଉତ୍ତର ଏଯାଏଁ ପାଇପାରିଲାନି ସମାଜ। ଆଉ ପାଇଲା ତ ବି କ'ଣ? ନିର୍ଭୟା ଭଳି ଆହୁରି ଅନେକ ପୀଡ଼ିତାଙ୍କ ନାଁ। ମହିଳା ଦିବସର କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ନାବାଳିକାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମଧ୍ୟ ଆଲୋକପାତ କରିବାର ସମୟ ଆସିଛି। ଯୌନ ରାକ୍ଷସଙ୍କ ଲୋଲୁପ ଦୃଷ୍ଟିରୁ କେମିତି ବଞ୍ଚିବ ଜଣେ ନାବାଳିକା? 2024 ଅକ୍ଟୋବର 6 ତାରିଖରେ ଏକ ଖବର ଆସିଥିଲା ଯାଜପୁର ମଙ୍ଗଳପୁରରୁ। ଦୋକାନକୁ ଜିନିଷ ଆଣିବାକୁ ଯାଇଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ। ଏହାର କିଛି ଦିନ ପରେ ବରୀରେ ଜଣେ 7 ବର୍ଷର କୁନି ଝିଅକୁ ହୋଇଥିଲା ଦୁଷ୍କର୍ମ। ଏତିକିରେ ମେଣ୍ଟି ନଥିଲା ଯୌନ ରାକ୍ଷସଙ୍କ ତୃଷ୍ଣା। ଗତବର୍ଷ ନଭେମ୍ବର ମାସରେ ପାରାଦୀପ କୁଜଙ୍ଗରେ ଜଣେ ଦିବ୍ୟାଙ୍ଗ ଝିଅକୁ ଘରକୁ ଡାକି କରାଯାଇଥିଲା ଦୁଷ୍କର୍ମ। ଠିକ୍ ସେମିତି ପଦ୍ମପୁରରେ 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା। ବାରଙ୍ଗରେ 6 ବର୍ଷର କୁନି ଝିଅକୁ ସମ୍ପର୍କୀୟର ଦୁଷ୍କର୍ମ। ଖୋର୍ଦ୍ଧା ନାଚୁଣୀରେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲଗାଇଥିଲା ଟ୍ୟୁସନ ସାର୍। ରାଜ୍ୟର କୋଣ ଅନୁକୋଣରୁ ପୀଡ଼ିତାର ଚିତ୍କାର ଶୁଭୁଥିଲା ବେଳେ ମାଲକାନଗିରିରେ ଚିତ୍କାର ସହ ଶୁଭିଥିଲା କୁଆଁ କୁଆଁର ସ୍ୱର। ହଷ୍ଟେଲ ଛାତ ଉପରେ ସନ୍ତାନ ଜନ୍ମ ଦେଇଥିଲେ ଦଶମ ଶ୍ରେଣୀୟ ଜଣେ ଆଦିବାସୀ ଛାତ୍ରୀ। ସରକାରଙ୍କ ଉପରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ରାଜରାସ୍ତାରେ ନ୍ୟାୟ ଦାବି ପାଇଁ ଧାରଣାର ପ୍ରତିଯୋଗିତା ଚାଲିଲା। କିଏ କେତେ ଜୋରରେ ଚିଲ୍ଲାଇ ନାବାଳିକା ପାଇଁ ନ୍ୟାୟ ମାଗୁଛନ୍ତି ସାରା ଓଡ଼ିଶା ଦେଖିଲା। ହେଲେ ଏଥିରେ ଲାଭ କ'ଣ ହେଲା? ସରକାର ବିରୋଧୀଙ୍କ ନିନ୍ଦାର କାଦୁଅ ଫୋପଡ଼ା ଭିତରେ ନ୍ୟାୟର ପାଖ ମାଡ଼ିଲାନି ପୀଡ଼ିତା। ବିକ୍ଷୋଭକାରୀଙ୍କ କୋଳାହଳ ଭିତରେ ଦବିଗଲା ପୀଡ଼ିତାର କାନ୍ଦ। ଆଉ ପ୍ରଶ୍ନ ଉଠିଲା, କ'ଣ ରାଜ୍ୟରେ ସତରେ ନାବାଳିକା ସୁରକ୍ଷିତ, ନା ସେକ୍ସ ଏଜୁକେସନ ଦେବାରେ ପଛୁଆ ପଡ଼ୁଛି ରାଜ୍ୟ? ଏହି ଗମ୍ଭୀର ପ୍ରସଙ୍ଗରେ ଚିନ୍ତା କରିବାର ସମୟ ଆସିଛି। ଘରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ କୁନି କୁନି ଝିଅଙ୍କ ଯୌନ ଶିକ୍ଷାର ଜ୍ଞାନ ଦିଆଯାଉଛି ନା ଲାଜ କଥା କହି ଅଣଦେଖା କରାଯାଉଛି? ଯୌନ ପିପାସୁଙ୍କ ବିକୃତ ମାନସିକତାକୁ ଆମେ ପଢ଼ିପାରିବାନି ସତ, କିନ୍ତୁ ଆମ ଝିଅକୁ ଯେତିକି ଜ୍ଞାନ ଦେଇପାରିବା ଯେ ପ୍ରକୃତରେ ଜାଣିପାରିବ କେଉଁଟା ଗୁଡ୍ ଟଚ୍ ଆଉ କେଉଁଟା ବ୍ୟାଡ୍ ଟଚ୍। ପାଠ ପଢ଼ାରେ ସିଲାବସ୍କୁ ଯେତେ ଗୁରୁତ୍ୱ ଦିଆଯାଉଛି, ସମାନ ଭାବେ ଯୌନ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା କଥା। ସମାଜ ନାରୀକୁ କରତାଳିରେ ସମ୍ମାନ କରୁଛି ସତ, କିନ୍ତୁ ସୁରକ୍ଷା କବଚର ମଞ୍ଜିକୁ କେଉଁଠାରେ ରୋପଣ କରିବ ତାର ଶିକ୍ଷା ଏଯାଏଁ ଭଲରେ ଦେଇନାହିଁ। ଅତଏବ ସମାଜ ଯେତେବେଳେ ନାରୀକୁ ସୁରକ୍ଷା କବଚ ପିନ୍ଧାଇ କରତାଳି ମାରିବ ଏବଂ କହିବ ହାପି ଓମେନ୍ସ ଡେ, ସେତେବେଳେ ପ୍ରକୃତରେ ଜଣେ ନାରୀ ଅନ୍ତରରୁ ହସିବ ଆଉ ମୁକ୍ତ ବିହଙ୍ଗ ପରି ଅନୁଭବ କରିବ।